ଆପଣ ଯଦି କହୁଛନ୍ତି ଯେ ତାଙ୍କର ଆଉ କାହା ସହିତ ସମ୍ପର୍କ ଅଛି, ତାହେଲେ ଏଇ ସମୟରେ ଆପଣଙ୍କ ଝିଅ ଆପଣଙ୍କ ପାଖକୁ ଚାଲିଯିବା 6 ମାସ ପାଇଁ, ଏଇଟା କେତେ ଦୂର ଠିକ ହବ? ବୁଝିପାରୁଛି। ତାହେଲେ କେମିତି କାହିଁକି ଯିବେ? ଶୁଣ, ହେଲେ ଏଇ କ'ଣ ପେଟ୍ରୋ ଓଦା କାନା ପାଖି ରହିବ? ମୁଁ ପଚାରୁଛି ଆପଣଙ୍କୁ, ଯେହେତୁ ଆପଣ କହୁଛନ୍ତି ତାକୁ ଘରେ ଖାଇବା ପତ୍ର ଠିକ୍ ରେ ମିଳୁନାହିଁ, ଏ ପିଲା ଆଇଲାରୁ ଏମିତି ଥିଲା, ଏବେ ଆଉ ଟିକେ ନିମଳିଆ ଦଉଛି। କ'ଣ ଆପଣଙ୍କୁ ବହୁତ ତାଙ୍କୁ ଖାଇବା ପତ୍ର ମିଳେନି? ଖାଇବା ପିଇବା ଦଉନାହାନ୍ତି। ଖାଇଲେ ବୁଢ଼ି କହୁଛି ଯେ ତୁ 3 କଂସା ଖାଉଛୁ, ପଚାରୁଛି ଖାଇବା ପାଇଁ ଦେଖିଲା ଟାଇମ୍ରେ ହେଲେ ଖାଇବାକୁ ଦେଉନାହାନ୍ତି। ତୁ ଚାଉଳ ମିଳୁନି ଆମର, ଯେ କହୁଛୁ ଚାଉଳ ଆମର ଖାଉଛୁ କେଣୁ ସରୁନି କି? ସ୍ୱାମୀ କହୁଛି କି ମା ହେଲେ ତା କହୁଛି। 5 ଲୋକ ଖାଉଛନ୍ତି, ଜଣେ ରୋଷେଇ କରୁଛି, ମୋ ସ୍ତ୍ରୀ ରୋଷେଇ କରୁଛି, 5 ଲୋକ ଖାଉଛନ୍ତି, ତାକୁ କେମିତି ଖାଇବାକୁ ମିଳିଲାନି? ସିଏ ଦେଲେ ତା ହାତରେ ଖାଇବାକୁ ଦେଲେ, ତାକୁ କେମିତି? 4ଟା ପିଲା ରହୁଛି, ଦୁଇଟା ସାନ ଭଉଣୀର, 2ଟା 4ଟା ପିଲା ମୋର, ଯୋଡ଼େ 6ଟା ପିଲା ମୋତେ ନାଗୁଛି ଘରେ ଅଛନ୍ତି। ତାଙ୍କ ଆଙ୍କେନି ବାହାରେ ଯାଏ କାମ ପାଇଲେ ମୋତେ ତ 6ଟା ପିଲା ନାଗିଲା ନା ଘରେ। ରାନ୍ଧବାଡ଼ା କିଏ 7ରେ ମୋତେ ମିଶାମିଶି କିଏ ହେଲେ କରିଦେଉନି। ହିଟର ତ ଛିଡ଼ା ହେଇଥା ବିଲ୍ ହେଉଛି, ନାଇଁ କରିଦେଲି। ଗ୍ୟାସ ଭରିକିରି ଆଣ ରାନ୍ଧି ବେଲେ କହୁଛି ମୋର ପଇସା ନାହିଁ, ମୁଁ ଆଣିପାରିନି ବୋଲି କହୁଛନ୍ତି। ଚୁଲିରେ ରାନ୍ଧିଲା ବେଳେ ଘରେ କାଠ ନାହିଁ, ମୁଁ କାହିଁରେ ରାନ୍ଧିବି? ଉପରୁ କାଠ ସାନ ନଣନ୍ଦର ଅଛି, କାଠ କାଢ଼ିକି ରାନ୍ଧିବି ବେଲେ ମୋ ମା ଭଉଣୀକି ଭାଇ ଭାଇକି ବାପା ମାଆକୁ ଜଳେଇ ବୋଲି କହୁଛନ୍ତି। କ'ଣ କରିବା କୁହନ୍ତୁ? ସୁରତ ପଳେଇଲେ ସବୁ ସୁବିଧା ହେଇଯିବ କି? ନା, ଆପଣମାନେ ଯଦି କହୁଛ ରହିବି ପାଖରେ, ମୁଁ ନା ଆପଣମାନେ କହୁଛନ୍ତି ମାନେ ଆପଣଙ୍କ କଥାରେ ବୁଝନ୍ତୁ, ଆପଣ ରହିବେ, ଆପଣଙ୍କ ସଂସାର, ଆପଣଙ୍କ ସମ୍ପର୍କ, ଆମେ କହିଲେ ମାନିଯିବେ, ତାପରେ କ'ଣ ହବ? କଥା ବୁଝୁନାହାନ୍ତି, ଯାହା ବି କହିବେ ଆପଣଙ୍କ ଇଚ୍ଛା ଅନୁସାରେ ଆମେ ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେବୁ। ଶୁଣ, ଆମେ ଝିଅ କ'ଣ କହିଲା, ବନ୍ଧୁରେ ବନ୍ଧୁ ଆମେ କ'ଣ, ଝିଅ କ'ଣ କହିଲା, ମା ଭଉଣୀ ସଦିକିରି ଅଭଦ୍ର ଭାଷାରେ ଗାଳି କରୁଛି, ପଚାର ତାଙ୍କର ଆପଣଙ୍କ ପ୍ରତି କିଛି ଅସୁବିଧା ନାହିଁ? କ'ଣ ଅସୁବିଧା ଅଛି ତାଙ୍କୁ ନେଇକି? ମୋ ସ୍ତ୍ରୀ ପ୍ରତି କିଛି ଅସୁବିଧା ନାହିଁ। ମୁଁ ଯଦି ଖରାପ କଥା ନେଲି, ପିଲା ତାର ଖରାପ କରିଛି ନା, ସେ ଘର ବନ୍ଧୁରା କେମିତି ନେଲେ? ପିଲାଟା ମୋତେ ଗୋରୁ ଭାଇ କ'ଣ ବାଡ଼ଉ ତତେ କମ? ଶୁଣନ୍ତୁ, ମାଉସୀ ଆପଣଙ୍କର ଲାଇଫ, ଆପଣ ବାହା ହେଇଛନ୍ତି? ଆପଣ ବାହା ହେଇଛନ୍ତି? ମାଉସୀ ଟିକେ ଟିକେ ଏଇଠି ମାଉସୀ ମାଉସୀ ଲଢ଼େଇ ହେବେ, ପିଲାମାନେ ଗଲେ ଆଉ କ'ଣ? ଆପଣଙ୍କର ସ୍ତ୍ରୀଙ୍କୁ ନେଇକି କୌଣସି ସମସ୍ୟା ନାହିଁ? କିଛି ନାହିଁ ଆଜ୍ଞା। ତାହେଲେ ସମସ୍ୟାଟା କେଉଁଠି? ସମସ୍ୟାଟା ଯେତେବେଳେ ସୁରଟ ଗାଁରୁ କଲ୍ ପଳେଇ ଆସୁଛି, ସେତେବେଳେ ଚିଡ଼ଚିଡ଼ାପଣ ହେଇକିରି ମୋ ଉପରେ ରାଗାରାଗି କରିକି ମୋତେ ଖାଇବା ପିଇବା ନଦେବା ଅଭିଯୋଗରୁ ଆପଣ ଏତେ ବର୍ଷ ବାହାଘର ଭିତରେ ସ୍ତ୍ରୀକୁ ନେଇକି କୁଆଡ଼େ ବୁଲେଇ ଯାଇଛନ୍ତି? ନାଇଁ ଆଜ୍ଞା। କ'ଣ ଅଟୋରେ ଅନ୍ୟମାନଙ୍କୁ ବୁଲାଉଛନ୍ତି ଆଉ ତାଙ୍କୁ ବୁଲେଇବାକୁ କହୁଛି? ଶୁଣୁନାହାନ୍ତି ଆଜ୍ଞା, 6 ମାସ କି ବର୍ଷେ ପରେ ବଡ଼ ସନ୍ତାନଟା ପେଟରେ ରହିଲା, ଡେଲିଭରି ମାଇ ସ୍ତ୍ରୀକି ଧରି ବୁଲାଉଛି କି, ପୁଣି 4 ମାସ କି 6 ମାସ କି 8 ମାସ ପରେ ପୁଣି ସାନ ଝିଅଟା ରହିଲା, ଆଉ ସେ ତ ଏବେ ଆଇରେ ବାପାର ଅଛି, ନେବି କୁଆଡ଼େ? ବାହାଘର କେତେ ବର୍ଷ ହେଲା? ବାହାଘର 4 ବର୍ଷ ହେଲା। 4 ବର୍ଷରେ ଆପଣ ସ୍ତ୍ରୀକୁ ବୁଲାଇବେ ସମୟ ପାଇଲେନି? ମାଉସୀ, ତମ ଘରେ ଯୋଉ ଏତେ ସବୁ କିଏ ଅଛନ୍ତି, ଯୋଉ ଛୁଆ କେତେ ଜଣ, କାହାର କାହାର ସେମାନେ ଅଛନ୍ତି? ବଡ ଭଉଣୀର ପୁଅଟି ଝିଅଟି ଆଉ ସାନ ଭଉଣୀର ଯୋଡ଼େ ପୁଅ। ସେମାନେ କାହିଁକି ରହୁଛନ୍ତି? ଜଣେ ଯୋଉ ବଡ ଭଉଣୀର ପୁଅଟା ଝିଅଟା ରହୁଛନ୍ତି, ତାଙ୍କ ଗାଁରେ ସ୍କୁଲ ଫୁଲ ନାହିଁ ବୋଲି ପାଠ ପଢିବା ପାଇଁ ହେଲେ ଆମ ଘରେ ରହିକି ସ୍କୁଲ ପାଠ ପଢାପଢି କରିବାକୁ ଯାଉଛନ୍ତି। ଆଉ ସାନ ଭଉଣୀଟା ସେ ଜୋଇଁଟା ବିଦେଶ ଆଡ଼େ ରହିକି ତାଙ୍କର ଘରର ମେଟର ଟିକେ ଅଲଗା ଥିବା ଯୋଗୁଁ ସିଏ ଭଡ଼ା ଘରେ ରହୁଛି, ସେ ପିଲା ଦୁଇଟା ଆଇଥାଉଛନ୍ତି, ଯାଉଛନ୍ତି, ଖାଉଛନ୍ତି, ରହୁଛନ୍ତି, ବୁଲୁଛନ୍ତି, ତାଙ୍କ ବାଟେ ତାଙ୍କେ ସେ ଇଏ କରୁଛନ୍ତି। ତମେ କେତେ ରୋଜଗାର କର? ରୋଜଗାର ମାନେ କେଉଁଦିନ କେତେ ଗ୍ୟାରେଣ୍ଟି ନାହିଁ, 500 ଉପରକୁ ମାସକୁ କେତେ ହୁଏ ହାରାହାରି? 22-23 ହଜାର ହେଇପାରେ। ତମେ ଜାଣିପାରୁଛ କି ନାହିଁ? ମୁଁ ଜାଣିପାରୁନି, ଇଏ ଛୋଟ ଝିଅଟା, କମ୍ ବୟସର ଝିଅଟା, କମ୍ ବୟସରୁ ବାହା ହେଇଛି, ତା ନିଜା ବୟସ ହିସାବରେ ବୋଉକୁ ନିନ୍ଦା ନାହିଁ, ବୋଉ ସବୁ ଜାଣୁଛି, ବୋଉ ସବୁ ବାଣ୍ଟ ମୁଣ୍ଡିକିରି ଦେଉଛି, ବୋଉ ଆମ ପରେ ବୋଉ ଭଲ, ଜାଣିଲ, ଆମ ପରେ ବୋଉ ଭଲ। ମୁଁ ଏବେ ଯାଇ 4 ବର୍ଷ ହେଲା ଖଟିଲାଣି, ମୁଁ ବୋଉ କେବେ ନିନ୍ଦା କରିନି, ସେ ମିଚର ଖାଇଦେଲା ହଟଗଡ଼ା କଦେଲା ବୋଲି ମୁଁ ରାଗିଛି ସିନା, ନହେଲେ ମୋ ବୋଉ ମୋତେ ଭଲ, ମୋ ଘରକୁ ହେଲେ ଭଲ। ଖାଲି ମାଆଟା ମଝିରେ ନାଟ ନେବ, ଯେତେବେଳେ ସୁରତରୁ ଫୋନ୍ଟା ପଳାଇବ, ସୁରତରୁ ଯେତେବେଳେ ଫୋନ୍ଟା କରିଦେବ ମା, କିସ କହୁଥାଏ କିସ କରିବ, ମାସେ ପଞ୍ଜେ ଘାଣ୍ଟିଦେବ। କଥା ହେଉଛି କ'ଣ, ଆପଣଙ୍କର ସେ ଛୋଟ ପିଲାଟା ତା ନିଜର 2ଟା ଛୁଆ ସାଙ୍ଗକୁ, 4ଟା ଛୁଆ, 6ଟା ଛୁଆଙ୍କର ତା ବୟସ ଅନୁସାରେ, ତା ସ୍ୱାସ୍ଥ୍ୟ ଅନୁସାରେ ସେମାନଙ୍କ ପାଇଁ ଯେଉଁ ରୋଷେଇବାସ କରୁଛି ତ କରୁଛି, ସେ ସେଥିପାଇଁ ଅବଜେକ୍ସନ୍ କରିନି। କିନ୍ତୁ କଥା ହେଉଛି ତାକୁ ସେଇ ବିଷୟରେ ସାଧନ ଦେବା ପାଇଁ, ଯେମିତି କହୁନି ଆଜି ଚୁଲି ନାହିଁ, ଆଜି ଜାଳ ନାହିଁ, ଏଇଟା ଏତେ ଅସୁବିଧା ସତ୍ତ୍ୱେ କଲାବେଳକୁ ସେ ଚିଡ଼ଚିଡ଼ା ହେଇଯାଉଛି। ତମେ ମାନେ ତମେ ଦେଖ, ତାଠୁ 10 ବର୍ଷ ବୟସରେ ବଡ଼ ତମେ,
ତମେ ଏଇଟା ବୁଝିବା କଥା ତା କଥାଟା, କାରଣ ତମେ ବି ଭଲ ସିଏ ବି ଭଲ ପିଲାଟେ, ତ ସିଏ କ'ଣ ହେଉଛି ସେଇ ସମୟରେ ସାର୍ ରଞ୍ଜାଳିଆ ହେଇଯାଉଛି, ଆଉ ମାଆ ତମେ ମାନେ ମାଆ ବଢ଼ିଆ, ତମେ ବି ସକ୍ଷମ ମାନେ ଚଳପ୍ରଚଳ ଅଛ, ଠିକ୍ ଅଛି, ସିଏ ବି ଝିଅ ଭଳିଆ ତମର, ଆଉ ତମ ନିଜ ଝିଅର ଚାରିଟା ଛୁଆଙ୍କୁ ବି ସେ ସମ୍ଭାଳିଛି, ତମ ନାତୁଣୀ ଦୁଇଟା ଅଛନ୍ତି, ତେଣୁ ତମେ ବି ତାକୁ ମୋର କହିବା କଥା କାମରେ ଯଦି ବି ସାହାଯ୍ୟ ନ କରିପାରୁଛ ବି ତାକୁ ଟିକେ ଥାପଡ଼େଇକି, ଛୁଆଟା ସାନ ଛୁଆଟା ତାକୁ ଥାପଡ଼େଇକି ମାଲ ଧନଲ କହିଦେଲେ ବି ସେ ଏତେ ଖରାପ ଝିଅଟା ନୁହେଁ, କାମ କରିବା ପାଇଁ ଅବଜେକ୍ସନ୍ ବି କରୁନି, ଖାଲି କହୁଛି ଯେ ମତେ ଜିନିଷ ଠିକରେ ଦେଇଦଉନ ଦେଇପାରୁନୁ, ଏଇଟା ହଉଛି କଥା, ଏଇଟା ଛୋଟିଆ ଜିନିଷ ତମେ ମା ତମେ ଚାହିଁଲେ ସମ୍ଭାଳି ନବ, ଆଉ ତାଙ୍କ ମା କଥା ଯୋଉ କହୁଛ ଶୁଣ, ନ୍ୟାଚୁରାଲି ଯେତେବେଳେ ସେ ମା ତାଙ୍କର ଗୋଟେ ଝିଅ ସିଏ ଯେତେବେଳେ ଶୁଣୁଥିବେ କି ମୁଁ କହୁଛି କ'ଣ କରୁଛନ୍ତି ମୁଁ ଜାଣିନି, ସାଧାରଣ ଗୋଟେ ଭାବୁଥିବେ ଝିଅଟା ମୋ ସାନ ଝିଅଟା ଏତେ ଛଅଟା ଛୁଆର ଦାୟିତ୍ୱ ନେଉଛି, ଆଜି ଖାଇନି, ଆଜି ଗ୍ୟାସ୍ ନାହିଁ, ଆଜି ଚୁଲି କରିନି, କି ଆଜି ଜାଳ ପାଇଁ ଆଣିଲା ବେଳକୁ ତା ଶାଶୁ ତାକୁ ଗାଳି ଦେଇ, ଏଇସବୁ କଥାରୁ ସେ ନିଶ୍ଚିତ ଭାବରେ ତା ଝିଅ ପାଇଁ ବୋଧେ ମନ ଦୁଃଖ କରି ତାକୁ ସେ ସାହାରା ଦେଇ କହୁଥିବେ, ଏଇଟା ହଉଥିବ, ତାକୁ ସେଇଟାକୁ ବି ଖରାପ ହେବନି, ତମେ ସମୁଦ୍ରିଣୀ ସମୁଦ୍ରିଣୀ ଭିତରେ ଯଦି ଝଗଡ଼ା ହେବ ଶୁଣ, ଯଦି ଖରାପ ପରସ୍ପରକୁ ଭୁଲ ବୁଝିବ ସେଇ ହିସାବରେ ଦେଖ, ତମ ପୁଅ ବି ଶାଶୁକୁ ସମ୍ମାନ ଦେଉନି, ଆଉ ତମର ବି ଝିଅ ଶୁଣ, ତମେ ସାନ ହେଇପାର, ସାନ ଛୋଟ ପିଲା ବୋଲି ବି କ'ଣ ତମେ ତମ ମା ଗାଳି ଦେଲେ କ'ଣ ମାଆକୁ ବାଡ଼େଇ ପକାଉଛ ନା ମା, ତାହେଲେ ଶାଶୁ ଯଦି କିଛି ବି ଭୁଲ କରନ୍ତୁ ଠିକ୍ କରନ୍ତୁ, ଯଦି ତମକୁ ସେ ବିପଦ କହିଲେ ତମେ ବାଡ଼ିଆ ପିଟା କ'ଣ ଶାଶୁ ସାଙ୍ଗରେ କରୁଛ, ମୋ କଥାଟା ବୁଝିପାରିଲ, ମାରାମାରି କରିବନି ଶାଶୁଙ୍କୁ, କାହିଁକିନା ତ ଦେଖ ତମ ମାଆ ଆଜି ଗୋଟେ କେଉଁ କଥାରେ ଗାଳି ଦେଲେ, ଦି ଜାବଡ଼ା ଯେତେବେଳେ ପକାଉଛନ୍ତି ମାରୁଛନ୍ତି, ମା ମାନେ ବି ମାରନ୍ତି, ତମେ କ'ଣ ମାଆକୁ ମାର କି ନା, ମୋ କଥା ବୁଝିପାରିଲ, ତମେ ବହୁତ ସାନ କିନ୍ତୁ ବହୁ ଜିନିଷଟା ଗୋଟେ କ'ଣ କହିଲ ଭଲ ପାଇବାରେ ସମାଧାନ ହେଇଯାଏ, ହେଲା ତମେ ଭାବ ମା ବୋଲି ଭାବ ମାଆକୁ, ନିଜ ନିଜର ଦାୟିତ୍ୱଟା ନ ବୁଝିବାଟା ହଉଛି ବଡ଼ ଅସୁବିଧା, ସ୍ୱାମୀ ହିସାବରେ ସିଏ ଯେଉଁ ଦାୟିତ୍ୱଟା ନବା କଥା ଦେଖୁଛି, ତା ସ୍ତ୍ରୀ କମ ବୟସର ଝିଅଟା ଦୁଇଟା ଛୁଆ ବି ହେଇଗଲେ ଏ ଭିତରେ ବହୁତ କମ୍ ପିରିୟଡ଼ ଭିତରେ, ଗ୍ୟାପ୍ ପିରିୟଡ଼ ଭିତରେ, ତା ଉପରେ ଗୋଟେ ଘରର ଆଠ ଜଣଙ୍କର ମାନେ ଚାରିଟା ଛୁଆ ଛୋଟ ପିଲା, ତାର ବି ଦୁଇଟା ଛୁଆ, ଟୋଟାଲ ଛଅଟା ଛୁଆ ଆଉ ବଡ଼ ଚାରି ଜଣ, ତ ଦଶ ଜଣଙ୍କର ଜଞ୍ଜାଳ ସମ୍ଭାଳିବା, ଗୋଟେ ଝିଅଟି ଷୋହଳ ବର୍ଷ ଅଠର ବର୍ଷ ଉଣେଇଶ ବର୍ଷ ଝିଅ କି କୋଡ଼ିଏ ବର୍ଷର ବହୁତ କଷ୍ଟ, ଆଉ ସେ ଭିତରେ ଅଭାବ ତ ନିଶ୍ଚୟ ରହିବ, ସେଇଠି ତମେ ବୁଝିବା କଥା ସେଯାକ, ତମେ ସଂସାରଟା କେମିତି ଚଳିବା କଥା, ନା ତମ ମା ତମକୁ ସେ ବିଷୟରେ ଶିଖେଇଲେ, ନା ତମେ ବି ତାକୁ ସ୍ତ୍ରୀ ହିସାବରେ ଭଲ ଭାବେ ଗ୍ରହଣ କଲନି, ତାକୁ ସ୍ତ୍ରୀ ହିସାବରେ ବି ତାକୁ ଯଦି ତାର ଦୁଃଖଟା କଷ୍ଟଟା ତମେ ଯଦି ବୁଝିଥାନ୍ତ, ତାକୁ ଗାଳି କରିକି ତାକୁ ତା ଉପରେ ଖରାପ ବ୍ୟବହାର କରିବା ଇଏ କରିବା ଅପେକ୍ଷା, ତା ଉପରେ ରାଗିବା ଅପେକ୍ଷା, ତାର କଷ୍ଟଟା କେଉଁଠି ହେଉଛି ସେଇଟା ବୁଝିଥାନ୍ତ, ତାହେଲେ ତମର ଏ ପରିବାରରେ ଏ ଅସୁବିଧାଟା ହେଇନଥାନ୍ତା। ବହୁତ ବଡ଼ କଥାଟା ଯେ ଚାରି ବର୍ଷ ଧରିକି ଆପଣ ଅଟୋ ରିକ୍ସାରେ ସେ ଦେଖୁଥିବେ, ଅଟୋ ରିକ୍ସା ଆପଣ ପାସେଞ୍ଜର ବୁଲାଉଛନ୍ତି, ଠିକ୍ ଅଛି, ବୁଲାଉଛନ୍ତି ସମସ୍ତଙ୍କୁ ବୁଲାଉଛନ୍ତି, ପାସେଞ୍ଜର ନୁହଁ ଆଜ୍ଞା, ଡାଲା ଅଟୋଟା, ଠିକ୍ ଅଛି, ସାମାନ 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 ବୁଲୁଛନ୍ତି କି ଆପଣ ଆପଣ ବୁଲୁଛନ୍ତି ନା ଆଉ ଯାଉଛନ୍ତି, କିନ୍ତୁ ସେ କେବେ ହେଲେ ଆପଣଙ୍କ ସହିତ ବୁଲିବାକୁ ଯାଇପାରୁନାହାନ୍ତି, ଯେକୌଣସି କାରଣ ପାଇଁ ଆପଣ କହିଥିଲେ ଲଗାତାର ଛୁଆ ହେଇଗଲା ଯାହା ବି ହେଉ, କିନ୍ତୁ ଯିବା ପାଇଁ ସେ ଯୋଗ୍ୟ ଯିବା କଥା, ସେ ତାଙ୍କର ଇଚ୍ଛାର କ'ଣ ନଥିବ, ମୋ ସ୍ୱାମୀ ସହିତ ବୁଲିବି, ଟିକେ ସିନେମା ଦେଖିବି କି ମୋ ବଜାରକୁ ଯିବି ଇଏ ଯିବି, ଖାଲି ଆସିବାଠୁ ନିଜର ଦୁଇଟା ଛୁଆ ଅନ୍ୟମାନଙ୍କ ଛୁଆ ମଧ୍ୟ ନିଜ ଛୁଆ ବୋଲି ଭାବିକି ଛଅ ଛଅଟା ଛୁଆ ତାଙ୍କ କଥା ଚିନ୍ତା କର, ବଡ଼ମାନଙ୍କ କଥା ଚିନ୍ତା କର, ରୋଷେଇ ବାସ ସବୁ କଥା, ପ୍ରଥମ ପ୍ରଶ୍ନ ତାଙ୍କୁ ଜାଣିଗଲି ସେ ବିଜାର ହେଇକି ପଳେଇବି କହୁଛନ୍ତି, ଟିକେ ତ୍ରାହି ପାଇଯିବି ସବୁବେଳେ ଖାଲି ରୋଷେଇ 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 ହେଲା, କେବଳ ଜଞ୍ଜାଳ ଏ ସମ୍ପର୍କରେ ଦୂରତା ଆଣିଛି ନା ଆଉ କିଛି କାରଣ ରହିଛି।